ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମନି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଆଜି ପହଞ୍ଚି ଯାଇଛୁ ଆମେ ନ୍ୟୁ ଇୟର ନୂଆ ଦିନରେ ବା ନ୍ୟୁ ସାଲରେ ଆମେ ପହଞ୍ଚିଛୁ। ଆଜି ଖୁସିର ମହଲ ଦେଖିନ ନ ସରେ, କହିଲେ ବି ନ ସରେ। ଆମ ଚର୍ଚ୍ଚରେ ଏମିତି ମହଲ ପଶିଥିଲା ଯେ ଗୀତ ଆନନ୍ଦ ପିଠାପଣା ଛଣାରେ ରୋଷେଇବାସରେ ଆଜି କାର୍ଯ୍ୟକ୍ରମରେ ବହୁତ ବ୍ୟସ୍ତ ଧରିଥିଲୁ। କିନ୍ତୁ ପଡ଼ୋଶୀ ଗାଁରେ ମଧ୍ୟ ସେପରି ଗୀତ ନାଚ ମଧ୍ୟରେ ଆଉ ପିଠାପଣାରେ ଆଉ ଭୋଜି ଭାତରେ ମଧ୍ୟ ବହୁତ ଆନନ୍ଦମୟକ ଅଛି। ଆଜିର ମାହୋଲ, ଆଜିର ଏଇ ନ୍ୟୁ ଇୟରରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେଇକି ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର ଆଉ ଏଇ ସାଲ୍ଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ ମୁଁ ପରମେଶ୍ୱରଙ୍କ ଠାରେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ମୋର ଅତି ପ୍ରିୟ ମୋର ପଡ଼ୋଶୀ ବନ୍ଧୁ ଭାଇ ଯିଏ ମୋତେ ଦେଖିଛନ୍ତି, ମୁଁ ଯାହାକୁ ନ ଦେଖିଥିବି, ସମସ୍ତଙ୍କୁ ମୁଁ ଆଜିର ଏଇ ନ୍ୟୁ ଇୟରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା କରେ। ଆପଣଙ୍କର ଏଇ 2021 ସାଲ୍ଟି ଅତି ମଙ୍ଗଳମୟ ଶୁଭକାମନା ହେଉ। ଆପଣମାନେ ଏଇ ନ୍ୟୁ ଇୟରରେ ବହୁତ ଖୁବ୍ ଆନନ୍ଦମୟ କରେ ଏଇ ବର୍ଷଟି ଉପଭୋଗ କରନ୍ତୁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ନିଜ ପରମେଶ୍ୱରଙ୍କ ଠାରେ କି ଏଇ ସାଲରେ ଯେମିତି ବିପଦ ସଙ୍କଟ ନ ଘଟେ। ଆମମାନେ ଏଇ ବର୍ଷରେ ଆମମାନଙ୍କର ମନ, ଆମମାନଙ୍କର ଚିନ୍ତା, ଆମମାନଙ୍କର ସମସ୍ତ ଖରାପ ଗୁଣ, ଖରାପ ଚିନ୍ତା ସବୁ ଭାବନାକୁ ତ୍ୟାଗ କରି ନୂଆ ଚିନ୍ତା, ଉତ୍ତମ, ସମସ୍ତଙ୍କର ହେଲ୍ପ କରିକି, ସମସ୍ତଙ୍କର ଉପକାର କରିକି ଏଇ ବର୍ଷଟି ବିତେଇବା ବୋଲି ମୁଁ ଆପଣମାନଙ୍କୁ ଏଇ 2021ରେ ଶୁଭକାମନା ଆଉ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ୱିଶ୍ କରନ୍ତୁ। ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମାନେ ନୂଆ ନୂଆ ଟ୍ରିକ୍, ନୂଆ ନୂଆ ଶବ୍ଦରେ ଆପଣମାନେ ଆପଣଙ୍କର ସାଙ୍ଗସାଥି ପଡ଼ୋଶୀ ଯିଏ ଯାହାକୁ ବି ଚାହୁଁଛନ୍ତି ତାହାଙ୍କୁ ୱିଶ୍ କରିପାରିବେ। ତାହା ଟ୍ରିକ୍ ଆପ୍ଲାଏ କରିକି ୱିଶ୍ କରନ୍ତୁ, ଏଇ ସାଲ୍ଟି ମଜା ଉପଭୋଗ କରନ୍ତୁ। ଆଉ ଆପଣ ଭଲ ଭଲ ଜାଗା ଦେଖିଥିଲେ ପିକନିକ୍ ବୁଲିବାକୁ ଯାଆନ୍ତୁ, ଆଉ ସାଙ୍ଗସାଥିମାନଙ୍କ ସହିତ ମେଳରେ ବୁଲନ୍ତୁ, ଆଉ ବହୁତ ଖୁସ୍ ଢେର ଏନ୍ଜୟ କରନ୍ତୁ। ମୁଁ ଆଶା କରେ ଆମ ହାପି ଆମ ଚ୍ୟାନେଲ୍ ମାଧ୍ୟମରେ ଏଇ ଛୋଟ ଟିପ୍ସ ଆପଣମାନଙ୍କ ନିମନ୍ତେ ବହୁତ ହେଲ୍ପଫୁଲ୍ ହେବ। ଥ୍ୟାଙ୍କ ୟୁ ଆଣ୍ଡ ଗୁଡ଼୍ ବାଏ। ଥ୍ୟାଙ୍କ ୟୁ।